ମୁଁ ଜଣେ ପୀଡ଼ିତା, ମୁଁ ଜଣେ ଅସହାୟ ଝିଅ। ମୋ ସହିତ ସବୁବେଳେ ଅସୁବିଧା ହେଉଛି। ମୋତେ ସମସ୍ତେ ହଇରାଣ ହରକତ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ବର୍ତ୍ତମାନ କିଛି ଖବର ଏବଂ ଏମିତି କିଛି ଭିଡ଼ିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ହଲଚଲ ଖେଳିଯାଇଛି। କାହିଁକିନା ଆପଣଙ୍କର ପ୍ରିୟ ଓଲିଉଡ଼ ହିରୋଇନ୍, ପ୍ରିୟ ଓଲିଉଡ଼ ଆର୍ଟିଷ୍ଟ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ନେଇ ଆସିଛି ବହୁତ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ହେଉଛନ୍ତି ପୀଡ଼ିତା, ସେ ହେଉଛନ୍ତି ଅସହାୟ, ସେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ ସବୁ ସମୟରେ ବଦନାମ କରାଯାଉଛି। କେହି ବି ତାଙ୍କର ସପୋର୍ଟ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ନିଜକୁ ଅସହାୟ କରି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ିଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଚାରିଆଡ଼ୁ ଛୁଟି ଆସିଛି ପ୍ରଶଂସାର ଛୁଅ ଏବଂ ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ସପୋର୍ଟ କରିବାକୁ ଲାଗିଲେଣି। ତେବେ ଯାହା ଜଣାପଡ଼ୁଛି କି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ସାରା ଫ୍ୟାନ୍ସ ମାନେ ଅଧିକ ମାତ୍ରାରେ ସପୋର୍ଟ କରୁଛନ୍ତି। ତେବେ କାହିଁକି ନା ବର୍ଷା ବର୍ତ୍ତମାନ ସମୟରେ ନିଜକୁ ଅସହାୟ ବୋଲି କହିଛନ୍ତି।